ପୁଣି ଆବାସ ଯୋଜନାରେ ଆସିଲା ମହାଦୁର୍ନୀତିର ଗନ୍ଧ। ଏଥର ପୁଣି ନୀଳଗିରି ବ୍ଲକ ଛତ୍ରପୁର ପଞ୍ଚାୟତରେ ଆସିଛି। ନୀଳଗିରି ବ୍ଲକର ଛତ୍ରପୁର ଯେଉଁ ପଞ୍ଚାୟତ ଅଛି, ଏଠି ପ୍ରାୟ ଅଧିକାଂଶ ଲୋକ ଆଦିବାସୀ ପରିବାର ଅଛନ୍ତି। ସେମାନେ ଯେତେବେଳେ ସରକାରୀ ଆବାସରୁ ବଞ୍ଚିତ ଅଛନ୍ତି, ଯେତେବେଳେ ଏଥର ଲିଷ୍ଟ ବାହାରିଥିଲା ତାଙ୍କ ନାଁ ନାହିଁ, କିନ୍ତୁ ଯେଉଁମାନେ ଧନୀ ଶ୍ରେଣୀୟ ଲୋକ ବା ଯେଉଁମାନେ ସଚ୍ଛଳ ବ୍ୟକ୍ତିଙ୍କ ଲୋକ ନାଁ ଆସିଛି, ତାହାର ଆଜି ପ୍ରତିବାଦରେ ସେ କିଛି ବିଭିନ୍ନ ଛତ୍ରପୁର ପଞ୍ଚାୟତରେ ଆଜି କିଛି ଲୋକ ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ତାଙ୍କ ଦାବି ରଖିଛନ୍ତି। ଆମେ ସିଧାସଳଖ ସେମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁମାନେ ଆସିଥିଲେ ତାଙ୍କର ଦାବି ଥିଲା, ଯେଉଁ କ'ଣ ଦାବି ଥିଲା, ଆପଣ ଆସିଥିଲେ, ଉପଜିଲ୍ଲାପାଳ ଜିଲ୍ଲାପାଳ ବି ଥିଲେ, ତାଙ୍କୁ ଭେଟିଲେ, କ'ଣ ଦାବି ଥିଲା ଆପଣଙ୍କର? ଆଜ୍ଞା, ଯେତିକି ମାନେ ଯୋଗ୍ୟ ଲୋକ ଯେମାନେ ସେମାନେ ଘର ପାଉନାହାନ୍ତି, ଯେମାନେ ଅଯୋଗ୍ୟ ଲୋକ ଦୁଇତାଲା ବିଲ୍ଡିଂ ହେଉଛୁ ଗାଡ଼ି ଅଛି, ଚାରିଚକିଆ ଗାଡ଼ି ଅଛି, ସେମାନେ ଘର ତାଙ୍କର ଆସିଛି। ଯେମାନେ ମାନେ ଯୋଗ୍ୟ ଲୋକ ସେମାନଙ୍କର ଘର ନାହିଁ, କି ଗୁହାଳ ଘର ବି ସେମିତି ଆସିଛି ଯେ ମୁଁ ଯେତିକି ନାହିଁ, ଯେମାନଙ୍କର ଗୁରୁ ନାହିଁ ସେମାନଙ୍କର ଗୁହାଳ ଘର ଆସିଛି। ଆଉ ଯେଉଁମାନେ ଅଯୋଗ୍ୟ ଲୋକ ଯେଉଁ କହୁଛନ୍ତି, ସେମାନେ କେମିତି ହାତିଛନ୍ତି ଆପଣଙ୍କ ଘର? ଆମେ ସନ୍ଦେହ କରୁଛୁ, ଫିଲ୍ଡ ବୋଲି ଏ କାମ କରୁଛନ୍ତି। ବହୁବାର ନାଁ ଥିବା ସତ୍ତ୍ୱେ ନାଁ କଟିଯାଉଛୁ, ଯେଉଁମାନେ ଅଯୋଗ୍ୟ ଲୋକ ସେମାନଙ୍କ ନାଁ ଆସୁଛୁ। ଯେଉଁମାନେ ଯୋଗ୍ୟ ଲୋକ ସେମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି ବର୍ତ୍ତମାନ? ସେମାନେ ଭଙ୍ଗା ତୁନ୍ଦ୍ରା ଘର ସେମିତି ରହିଛନ୍ତି, ତମ୍ବୁ ପକାଇକି ରହିଛନ୍ତି। ତ ମୁଁ ଦେଖିବା ମୁଁ କହିବା ପାଇଁ ଚାହିଁ ପ୍ରତିକ୍ରିୟା ରଖିବା, ଯେଉଁ ଲୋକ ଅଛନ୍ତି, ଆପଣ ନିଜେ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଆପଣ କିଭଳି ଘର ଅଛି, ଆପଣ କିଭଳି ରହୁଛନ୍ତି? ଆମର କିଛି ନାହିଁ, ଏମିତି ଆମେ କୁଡ଼ିଆ ଘର କରି ଆମେ ଅଛୁ। ଆଉ ଯେଉଁମାନେ ଧନୀ ଲୋକ ସେମାନେ ଚାରି ଚକିଆ କିମ୍ବା ଦୁଇ ଚକିଆ, କିଏ ଯାହାର ବାଟିଆ ସମ୍ପତ୍ତି ଅଛି, ସେ ତା ବାପ ବି ଘର ପାଇବ, ଆଉ ତା ପୁଅ ବି ପାଇବ, ତା ମା ବି ପାଇବ। ଆମେମାନେ ପାଇବାର ହକ ଯୋଗ୍ୟତା ଅଛି, ଆମର କିଛି ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଆସିଥିଲୁ ଆମ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ସରକାର ତ କହୁଛନ୍ତି ଯେ ଆପଣ ଯୋଗ୍ୟ ଲୋକ, ଯେ ଝଡ଼ ବାତ୍ୟାକୁ ନଥିବ ଡର, ମୁଣ୍ଡ ଉପରେ ଥିବ ପକ୍କା ଘର, ଆପଣ କିଭଳି ଆପଣଙ୍କ କି ଘର ଅଛି? ଆମର କୁଟା ଘର ଅଛି ଆଜ୍ଞା, ପଲା ଘର ଅଛି, କୁଟା ଘର ଅଛି, ସେଇଟା ଆମେ ଅଛୁ। କ'ଣ ଚାହୁଁଛନ୍ତି ଆପଣ? ଆମେ ଘର ଚାହୁଁଛୁ ଆଜ୍ଞା। ତ ଶୁଣିଥିଲେ ଯେଉଁଭଳି ତାଙ୍କର ଘର ନାହିଁ ବା କୋଟା ଛପର ଘର ତଳେ ସେମାନେ ରହୁଛନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ସରକାରୀ ଅଧିକାରୀଙ୍କୁ ହାତ କରି ଘର ହାତେଇଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ, ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ଯେଉଁ ଦାବି ଥିଲା ଆପଣଙ୍କର ଯେ ସରକାରୀ ଆବାସରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ୁଛନ୍ତି, କ'ଣ ଜିଲ୍ଲାପାଳ ଆପଣ ପ୍ରତିଶ୍ରୁତି ଦେଲେ? ଜିଲ୍ଲାପାଳ ପ୍ରତିଶ୍ରୁତି ସବ୍ କଲେକ୍ଟରଙ୍କୁ କହିଲେ, ବିଡ଼ିଓ ମହୋଦୟଙ୍କୁ ବରଂ କହିଲେ, ଏହାର ସଠିକ୍ ଯାଞ୍ଚ କରି ଏମାନେ ପ୍ରକୃତ ହିତାଧିକାରୀ ଯୋଗ୍ୟ କି ଅଯୋଗ୍ୟ ଇମିଡ଼ିଏଟ୍ ସେମାନଙ୍କୁ ଦେବା ପାଇଁ ତାଗିଦ କରିଦେଇଗଲେ। ଆମେ ଆଜି ଆସିଥିଲୁ ଦେଖା କରିଥିବା ଜିଲ୍ଲାପାଳଙ୍କୁ, ଯେ ଆମ ଛତ୍ରପୁର ପଞ୍ଚାୟତର ଯେମାନେ ପ୍ରକୃତ ଯୋଗ୍ୟ ସେମାନଙ୍କ ନାଁ ଏବେ ଯେଉଁ ନୂଆ ଲିଷ୍ଟ ବାହାରିଲା ସେ ଲିଷ୍ଟରେ ସେମାନଙ୍କର ନାଁ ନାହିଁ, କିନ୍ତୁ ଯେମାନଙ୍କର ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ଅଛି ଏବେକା ଲିଷ୍ଟର। ସେମାନଙ୍କର ଦୁଇତାଲା ଘର ଅଛି, ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ରୋଜଗାର ଭଲ ଅଛି, ଏମାନଙ୍କ ଘର ଚାଲନ୍ତୁ ଆପଣ ଦେଖିବେ, ସବୁ ଚାଳ ଘର, ଝାଟି ମାଟି କାନ୍ଥ, ମାଟି କାନ୍ଥ, ମାନେ ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଛି, ଛାଇ ପାରୁନାହାନ୍ତି, ତାଙ୍କର ଜମି ଜମା ନାହିଁ, ବହୁତ ଗରିବ ଲୋକ ଦେଖୁନାହାନ୍ତି, ସବୁ ଆମର ପ୍ରାୟ ଆଦିବାସୀ ଲୋକ ସବୁ। ଆଉ ସେମାନେ ଯଦି ଘର ନ ପାଇବେ, ସବୁ ବଡ଼ ବଡ଼ିଆ ଧନୀ ଶ୍ରେଣୀ ଲୋକ ସବୁ ଅଫିସରମାନଙ୍କୁ ହାତ କରିକି ଯେଉଁ ଘର ନେଉଛନ୍ତି, ଏବେ ଗୁହାଳ ଘର ଆସୁଛି ଗଭର୍ଣ୍ଣମେଣ୍ଟରୁ, ଯେମାନଙ୍କର ଗୋରୁ ଅଛି ସେମାନେ ଖଣ୍ଡେ ଗୁହାଳ ଘର ପାଇପାରୁନାହାନ୍ତି, ଯେମାନଙ୍କ ଗୋରୁ ନାହିଁ ସେମାନେ ସବୁ ଗୁହାଳ ଘର ନେଇଛନ୍ତି। ଶୁଣୁଥିଲେ ଦାବି ଶୁଣୁଥିଲେ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଝଡ଼ ବାତ୍ୟାକୁ ନଥିବ ଡର, ମୁଣ୍ଡ ଉପରେ ଥିବ ପକ୍କା ଘର, କିନ୍ତୁ ବାସ୍ତବରେ ତ ଗ୍ରାଉଣ୍ଡରେ ଯେ ଆପଣ ନୀଳଗିରିର ଜଣେ ସମାଜସେବୀ ଅଛନ୍ତି, ବାସ୍ତବରେ କ'ଣ ଦେଖୁଛନ୍ତି ନୀଳଗିରିରେ? ବାସ୍ତବରେ ନୀଳଗିରିର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘରର ଦୁର୍ନୀତି ସବୁବେଳେ ଡିମ ଡିମା ହେଇ ବାଜୁଛି, ସରକାର ପ୍ରଶାସନ ଏକଥାକୁ ଲକ୍ଷ୍ୟ ଦେଉନାହାନ୍ତି। ଯେତେବେଳେ ଲିଷ୍ଟ ବାହାରୁଛୁ, ଲୋକମାନଙ୍କର ଭୁଲ ଲିଷ୍ଟ ବାହାରୁଛୁ, ଯେଉଁମାନଙ୍କର ପକ୍କା ଘର ବା ଘର ପାଇସାରିଛନ୍ତି ଲିଷ୍ଟ ବାହାରୁଛୁ, ଅଳ୍ପ କିଛି ଲୋକଙ୍କର ଗରିବ ଲୋକ ରହୁଛୁ, କିନ୍ତୁ ସମୁଦାୟ ଯେତିକ ଲିଷ୍ଟ ବାହାରୁଛୁ, ଯଦି ଗରିବ ଲୋକ ରୁହନ୍ତା ସବୁ ଗରିବ ଲୋକ ଉପକୃତ ପାଆନ୍ତେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଆମର ପ୍ରିୟ ନରେନ୍ଦ୍ର ମୋଦି ବହୁତ ଘର ଓଡ଼ିଶାକୁ ଦେଇଛନ୍ତି, ତା ଫଳରେ ଏମାନେ ରାଜ୍ୟ ସରକାର କିଛି ଲିଷ୍ଟ ଖୋଲିଛନ୍ତି, ସେ ଲିଷ୍ଟରେ ଆମେ ଦେଖୁଛେ ବର୍ତ୍ତମାନ ଯେ ଗରିବ ଲୋକଙ୍କର ନାଁ ନାହିଁ। ତେଣୁ ଆଜି କିଛି ଅଞ୍ଚଳର ଗରିବ ଲୋକ ଆସିଥିଲେ, କଲେକ୍ଟର ସାର୍ ଆସିଥିଲେ, କଲେକ୍ଟର ସାର୍ଙ୍କୁ ବି ଦେଖା କଲେ, ପ୍ରକୃତରେ ଯଦି କଲେକ୍ଟର ସାର୍ଙ୍କର ଇଚ୍ଛା ଥିବ ଆଉ ଗରିବ ଲୋକ ପାଆନ୍ତୁ ବୋଲି ତାଙ୍କର ଇଚ୍ଛା ଥିବ, ତାହେଲେ ସେ ଇନକ୍ୱାରି କରିକି ଲୋକମାନଙ୍କୁ ପ୍ରକୃତରେ ନ୍ୟାୟ ଦେବେ ଆମେ ଆଶା କରୁଛୁ। ଆମେ ବିଭିନ୍ନ ସମୟରେ ଦେଖିଥିଲୁ ଯେ ପଞ୍ଚାୟତ ବିଭାଗ ଦୁର୍ନୀତି ଥିଲା, କିନ୍ତୁ ତାକୁ ରାଜ୍ୟ ସରକାର ମୋ ସରକାର 5T ଅନ୍ତର୍ଭୁକ୍ତ କଲେ, ଯେହେତୁ ଲୋକମାନଙ୍କୁ ସଠିକ୍ ନ୍ୟାୟ ଦେବେ, କିନ୍ତୁ ବାସ୍ତବରେ ଓଲଟା କ'ଣ? ବାସ୍ତବରେ 5T କିଛି କାମ ନାହିଁ ପଞ୍ଚାୟତ ସ୍ତରରେ। ଯଦି କାମ ଥାଆନ୍ତା ତାହେଲେ ଗୋଟେ ପରିବାରର 5 ଘର ପାଉଛନ୍ତି, ଆଉ ଗୋଟେ ପରିବାର ମୋଟେ ନାହିଁ।
से माटी घर टाइल घर किंतु तार लिस्ट ना जदि से घर जाइए किसी दिन तले तीन वर्ष तले जेई जाइए VLW जाइए इनक्वारी करते से लोक ना रही कितु आज जो लिस्ट बाहर से लोकर ना ना आम पूरा गंध शुंगुचे राज्य सरकार ता लोक मानक दौचु गोटे पर पांचटा घर को दौचु राज्य सरकार चाहूँ मो लोक मैंने घर पात कि अलग दल लोक घर न पात तेणु भारतीय जनता पार्टी ए बाबद भी आंदोलन चारिआड़ कर आगामी दिन में भी कर शुणुले जो जो भारतीय जनता पार्टी राज्य रास्ता को ओह्ल यार प्रतिवाद करते आपण मैंने जो कौ घर अच्छे आपण मैंने केमती चलुं बर्तन आम एम मटे खोल चलुचे एमती छुटिया घर हो रही चाल घर तापर ये बात्या गला आमर गोटे से क्लब घर हाँ क्लब घर से रु तीन थर चार थर गला योजना आम गोटे लिस्ट दिया हूँ किंतु आम ना सेटू ना तो शुणुले जो जो बारंबार अभोग पर कथा शुणा जाऊनि वंचित अच्छा आप जन भिन्नक्षम व्यक्ति आपण घर केमती आम सर से चाल घर रही घर द्वारा आम से चाल घर से चाल घर चढ़ुचे से तो शुणुले जो तो यज्ञ हिताधिकारी बाद पड़ तो भिन्नक्षम व्यक्ति भी बाद पड़ते कि देखुले वास्तव चित्र जे नीलगिरी ब्लॉक रो जो छत्रपुर पंचायत रो जो यज्ञ हिताधिकारी के बाद पड़ते यार प्रतिवाद से आज जिलापाल भेटी तो देखा बाकी रहा जिलापाल के कार्यानुषान ग्रहण कर नीलगिरी प्रियनाथ बेहरा अर्गस न्यूज़।